ସମସ୍ତ ଶ୍ରୋତାମାନଙ୍କୁ ସମସ୍ତ ଗୁରୁଜନମାନଙ୍କୁ ୟାଧମ ଆନନ୍ଦର ଭକ୍ତିପୂତ ପ୍ରଣାମ। ଆଜି ଶିଶୁ କବିତା ରତ୍ନମାଳାର କ୍ରମିକ ସଂଖ୍ୟା 12 ପିତା ମାତା ପାଦେ ସଦା ଥାଉ ମନ ଏ ଶୀର୍ଷକଟି ଆପଣମାନଙ୍କୁ ପ୍ରଦାନ କରୁଛି। ଶୁଣ ଶୁଣ ଭାଇମାନେ ଶୁଣ ମନ ଦେଇ, ପିତା ମାତା ଠାରୁ ବଳି ସଂସାରେ କି ନାହିଁ। ଶୁଣ ଶୁଣ ଭାଇମାନେ ଶୁଣ ମନ ଦେଇ, ପିତା ମାତା ଠାରୁ ବଳି ସଂସାରେ କି ନାହିଁ। ପିତା ମାତା ପରା ଅଟନ୍ତି ପ୍ରଭୁ ସମାନ, ତାଙ୍କୁ ସେବା କଲେ ମିଳେ ଯଶ କୀର୍ତ୍ତିମାନ। ପିତା ମାତାଙ୍କୁ କରିବା ଗୁରୁ ଭକ୍ତି ଜ୍ଞାନ, ଲଭିବା ଜଗତେ ଆମ୍ଭେ ଅଶେଷ ସମ୍ମାନ। ତାଙ୍କ ସେବା ବିନା ଆଉ ମୋକ୍ଷ ନ ମିଳଇ, ଯୁଗେ ଯୁଗେ ପରା କେତେ ଦୁଃଖ କଷ୍ଟ ପାଇ। ଶୁଣ ଶୁଣ ଭାଇମାନେ ଶୁଣ ମନ ଦେଇ, ନୀତି ସେବା କରୁଥିବା ମନ ତନ ଦେଇ। ସନ୍ତୋଷ ହଇଣ ଯେବେ ଆଶୀର୍ବାଦ ଦେବେ, ଦୁଃଖ କଷ୍ଟ ଜ୍ୱର ଆଦି ହେବ ନାହିଁ କେବେ। କହଇ ମୁଁ ଦିନହୀନ ଆନନ୍ଦ ପ୍ରଧାନ, ପିତା ମାତା ପାଦେ ଥାଉ ସଦା ଆମ୍ଭ ମନ। ପିତା ମାତା ପାଦେ ଥାଉ ସଦା ଆମ୍ଭ ମନ। ପ୍ରକୃତ ପକ୍ଷେ ପିତା ମାତା ହେଉଛନ୍ତି ଚଳନ୍ତି ଈଶ୍ୱର ସଦୃଶ। ସେମାନେ ଚଳନ୍ତି ଈଶ୍ୱର, ତେଣୁ ପିତାମାତାଙ୍କ ସେବା କରିବା ଉଚିତ। ପିତାମାତାଙ୍କ ସେବା ବିନା, ତାଙ୍କ ଆଶୀର୍ବାଦ ବିନା କୌଣସି ସନ୍ତାନ ମୁକ୍ତି ପାଇପାରିବ ନାହିଁ। ଅତଃ ପିତାମାତାଙ୍କୁ ଗୁରୁ ଜ୍ଞାନ କରିବା ସମୁଚିତ। କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଜୀବନରେ 4 ଜଣ ଗୁରୁ ଆସିଥାନ୍ତି। ପ୍ରଥମ ଗୁରୁ ହେଉଛନ୍ତି ନିଜର ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷାଦାତା, ତୃତୀୟ ଗୁରୁ ହେଉଛନ୍ତି ଦୀକ୍ଷାଦାତା ଏବଂ ଚତୁର୍ଥ ଗୁରୁ ହେଉଛନ୍ତି ପରମାତ୍ମା ଈଶ୍ୱର ସର୍ବଶକ୍ତିମାନ। ଅତଃ ଆମ୍ଭେମାନେ ସଦୈବ ପିତାମାତାଙ୍କ ସେବା କରିବା ଉଚିତ। ପୁନଃ ଜୟ ଜଗନ୍ନାଥ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତବର୍ଷ।